ଶିଶୁପାଳ ହୋଇ ଫେରିଲା ବର, ବନ୍ଦ ହେଲା ବାଲ୍ୟ ବିବାହ। ବିଳମ୍ବିତ ରାତିରେ ରାଉରକେଲା କୁଆଁରବୁଣ୍ଡା ଫାଣ୍ଡି ବ୍ଲକ କଲୋନୀରେ ଘଟିଛି ଏଭଳି ଅଘଟଣ। ରାଜସ୍ଥାନର ଜଣେ ଯୁବକ ଜଣେ ନାବାଳିକାକୁ ବିବାହ କରୁଥିବା ବେଳେ ଚାଇଲ୍ଡ ଲାଇନ୍ ନାବାଳିକାକୁ ଉଦ୍ଧାର କରିଛି। ପୋଲିସର ହସ୍ତକ୍ଷେପ ପରେ ବାହାଘର ବନ୍ଦ ହୋଇଛି। ଏହାସହ ବର ବରର ପରିବାର ଲୋକଙ୍କୁ ଥାନାରେ ଅଟକ ରଖିଛି ପୋଲିସ। କେଉଁ ପରିସ୍ଥିତିରେ ଏତେ କମ୍ ବୟସରେ ଝିଅକୁ ବାହା ଦିଆଯାଉଥିଲା ତାହାକୁ ନେଇ କନ୍ୟାଙ୍କୁ ପଚରାଉଚରା କରୁଛି ପୋଲିସ। ଆଜି ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଏନେଇ କୁଆଁରମୁଣ୍ଡା ଥାନାରେ ମାମଲା ରୁଜୁ କରାଯାଇଛି। ତେବେ ଏହା ପ୍ରଥମ ଘଟଣା ନୁହେଁ। ସଚେତନତା ଏବଂ ଶିଶୁ ସୁରକ୍ଷା ବିଭାଗର ସ୍ଥାଣୁତା ଯୋଗୁଁ ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲାର ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି।